Ahora por eso. Podemos trincar, ¿no?
ତିନିଟା କାଦ୍ର ପୁରେଇ ଦେବ ନା ଚାଉଳ ସଭାରେ ହେବ ହଁ ବେଳେ କି ଲାଗି କରିବା ତିନିଟା ପୁରେଇ ଦେଲେ ଭଲ ହେଲା ନେଇ ଆସ ଖରାପ ଅଛି ଗରମ ହେଇଯିବ ଲୁହା ଧରି ହେବ ନାଇଁ ଏଇ ଦୁଇଟାରେ ଲାଗିଥାଏ ନା ଆଉ ଭାଙ୍ଗବ ନାଇଁ ଗାଇ ନାଇଁ ସେଇ ଯୋଉ ଛୁଟିଆ ଛୁଟିଆ କାର ନେଡ଼କି ଥିବ ଇଏ ହବ ନାଇଁ ନାଇଁ ନେଡ଼କିବାର ତ ଚାନ୍ସ ନାହିଁ ଏଠି ଏଠି ତଳ ଆଡ଼େ ତଳଟା ପିଟି ହବ ଅଛି ଅଛି ଏଠି ବୋଲ୍ଟ ଗୁଡ଼ା ଲାଗିବ ଏଠି ତ କରେଣ୍ଟ ନାଇଁ ହାଇଟା ଇଟାରେ କାଢ଼ି ଦିଅଟାରେ କାଢ଼ି ଦିଅ ସେ ଲାଲ ଇଟାରେ କର ମାରିଦିଅ ଠିକ୍ ଠାକ୍
ସେଠି କୁହ ମୋଟର ମାର ପିଟି ଦିଅ ନା ସେଟା ପିଟ ହଁ ନାଇ ସେଠି ଆଗରେ ହଲଟା ଚିହ୍ନ ଦିଅ ଦାଗ ହେଇଛି ଦାଗ ଦେଇସାର ଆଉ ତ ସାଇଡ଼୍ରୁ ଧୂଆଁ ନାଇଁ ଯିବା ସେଠି କ'ଣ ଯିବା ଗାଡ଼ି ପହଞ୍ଚିଯାଇଛି
ଖଡ଼ିରେ ଚିହ୍ନ ଡେଙ୍ଗା ଆସିବ ତୁମେ ଖାଲି ଧରବ ସେଠି
अरजीत सर सात सात चिड़ी वाला जगह है पांच टेंशन अच्छे मुड़ी देव मुड़ी देसी हाथ फात सब भांग रही नहीं तो इटा दिया कहीदली ଏଠି ମାଡ଼ି ଥାଉ ବାପା ତଳେ ମାଡ଼ ତଳେ ମାଡ଼ ଉପରେ ମାଡ଼ ହଁ ଦେଖିନା ଦେଖିନା ତାର ଡାଇଟ୍ ହେବ ହଁ ଇଏ ଦେଖିଲା
ପୁରା ପୁରା ଫ୍ରି ହେଇଯିବ। ପ୍ରଥମ ଛୋଟଟା ଟିକେ ଜାମ ଚାଲବାଟା ନିବ ଏଇଟା ତ ପାଣି ଆଣିଥିଲି ମନା କରିବ। ଗିରିଶ ଟିକେ ମାରିଦେବା, ଗିରିଶ ଟା ଆଣିଥିବ, ଗିରିଶ ଅଛି ତମ ଅଛି, ଟିକେ ମାରିଦେବା।